ପ୍ରମୋଦ କିଲାକ, ବୟସ 24 ବର୍ଷ। ଖିଲିମିସିଗୁଡ଼ା ଗ୍ରାମର ଏକ ଯୁବକକୁ କୌଣସି ଅଜଣା ଲୋକ ସକାଳ 10 ଘଣ୍ଟା ସମୟରେ ଛୁରୀରେ ଭୁସି ଦେଇଥିବା ଜଣାପଡ଼ିଛି। କାରଣ ଅସ୍ପଷ୍ଟ। ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସହରରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାରୁ ପ୍ରକାଶ ଯେ, ଯୁବକ ପ୍ରମୋଦ କିଲକା ସକାଳୁ ଘରୁ ବାହାରି ସ୍କୁଟି ଯୋଗେ ନିଜ ଭାଣିଜୀକୁ ସ୍କୁଲକୁ ଧରି ଯାଉଥିବା ବେଳେ 2 ଜଣ ଯୁବକ ଅଟକାଇବା ସହ ଯୁକ୍ତିତର୍କ ହୋଇଥିବା ପରେ ଛୁରୀରେ ଅଜଣା ଦୁର୍ବୃତ୍ତ ଭୁସି ଦେଇଥିଲା। ଘଟଣାସ୍ଥଳରେ ହିଁ ପ୍ରମୋଦର ମୃତ୍ୟୁ ହୋଇଥିବା ସୂତ୍ରରୁ ପ୍ରକାଶ। ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପ୍ରମୋଦଙ୍କୁ ରାୟଗଡ଼ା ଜିଲ୍ଲା ମେଡିକାଲ ନେଇ ଆସିଥିଲେ। ପୋଲିସ ତଦନ୍ତ କରୁଛନ୍ତି। ଦୋଷୀକୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ା ଗୌତମନଗର ନିକଟରେ ଘଟଣାଟି ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ମୃତ ଯୁବକ ଜଣକ ପୂର୍ବତନ ଜେପି ଚେୟାରମ୍ୟାନ୍ ଗଙ୍ଗାଧର ପୁଆଲାଙ୍କ ଭଣଜା ଅଟନ୍ତି। ତୁରନ୍ତ ହତ୍ୟାକାରୀକୁ ଗିରଫ କରିବା ପାଇଁ ଆଦିବାସୀ ସଂଘ ଦାବି କରିଥିବା ବେଳେ ଯେଉଁ ଲୋକମାନେ ଏଥିରେ ସଂଶ୍ଳିଷ୍ଟ, ଯଥାଶୀଘ୍ର ଗିରଫ କରାଯାଉ ବୋଲି ଆପଲ ସ୍ୱାମୀ କାଡରାକା, ବସନ୍ତ ଉଲ୍ଲାକା, ଚକ୍ରଧର ବିଡ଼ିକା, ଜଗନ୍ନାଥ ମାଣ୍ଡାଙ୍ଗୀ ପ୍ରମୁଖ ପୋଲିସ ଷ୍ଟେସନରେ ଯାଇ ଦାବି ଜଣାଇଛନ୍ତି। ବର୍ତ୍ତମାନ ରାୟଗଡ଼ା ପୋଲିସ 2 ଜଣ ସନ୍ଦିଗ୍ଧକୁ ଆଣି ପଚରାଉଚରା କରିବା ସହ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ପି ବିଷ୍ଣୁ ପ୍ରସାଦ ପାତ୍ର ଓ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ଆହୁରି ତଦନ୍ତ ଚାଲିଛି ବୋଲି ପ୍ରକାଶ କରିଛନ୍ତି। ଆଚ୍ଛା ଭାଇ, ଆଜି ଯୋଉ ଆକ୍ସିଡେଣ୍ଟ ହେଲା, ତାପରେ କ'ଣ କହିବେ ଆଜି? ଦେଖନ୍ତୁ, ଦିନ 9ଟା 10ଟା ଭିତରେ ଯଦି ଗୋଟେ ଆଦିବାସୀ ପିଲାକୁ ରାୟଗଡ଼ା ଜିଲ୍ଲାରେ ହତ୍ୟା କରାଯାଉଛି, ଆପଣ ଜାଣିଥିବେ, ରାୟଗଡ଼ା ଜିଲ୍ଲାରେ 75 ଭାଗ ଆଦିବାସୀମାନେ ଆମେ ଅଛୁ। ଯଦି ଦିନ ଧାର ଗୋଟେ ଆଦିବାସୀ ପିଲାକୁ ହତ୍ୟା କରାଯାଉଛି, ତାହେଲେ ତାର ଗୋଟେ ପ୍ରଶ୍ନବାଚକ ଉଠୁଛି, ଆଦିବାସୀମାନେ ଏଠି ସୁରକ୍ଷିତ ନାହାନ୍ତି। ଜିଲ୍ଲାରେ ଜିଲ୍ଲା ପ୍ରଶାସନ ହଉ କି ପୋଲିସ ପ୍ରଶାସନ ହଉ, ଆମର ଏ ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଅଧିକାର ଅଛି କି ନାହିଁ? ଯଦି ନାହିଁ, ସେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଆମକୁ କହିଦିଅନ୍ତୁ, ଆମେ ସୁରକ୍ଷା ଦେଇପାରିବୁ ନାହିଁ ଭାଇ, ତମର ସୁରକ୍ଷା ତମେ କର। କାଲିଠୁ ଆମେ ଟାଙ୍ଗିଆ, କାତି, ଧନୁଶର ଧରିକିରି ଆମେ ବାହାରିବୁ। ଅଛି ଗଙ୍ଗାଧର ପାଲା, ଯେ ମରିଗଲେ ପ୍ରମୋଦ କୋଲାକା, ତାଙ୍କ ମାମୁଁ। ହେଲେ କ'ଣ ଘଟଣା ଟିକେ କହିବେ ବିସ୍ତୃତ ଭାବରେ? ସାର୍ ଦେଖନ୍ତୁ, ଆଜି ସକାଳେ ଚୈତି ପ୍ରୋଗ୍ରାମ ଥିଲା ରାୟଗଡ଼ା ବ୍ଲକର। ମୁଁ ଡାଙ୍ଗଲୋଡ଼ି ପଞ୍ଚାୟତ ଯାଉଥିଲି। ବାଟରେ ଶୁଣିବାକୁ ପାଇଲି, ଗୋଟେ ଫୋନ୍ କଲ୍ଟେ ଆସିଲା ଯେ ତମ ଭଣଜାକୁ କିଏ ଗୋଟେ ଆକ୍ସିଡେଣ୍ଟ କରିଦେଇଛି, କିଏ ଗୋଟେ ଛୁରୀରେ ମାରିଦେଇଛି। ହଠାତ୍ ଗାଡ଼ିଟା ବ୍ୟାକ୍ କରିକି ଏଠି ଆସି ପହଞ୍ଚିଲି, ସେ ମରିବା ଅବସ୍ଥାରେ ଆପଣଙ୍କ ଝିଅ ବି ତାଙ୍କ ସାଙ୍ଗରେ ଥିଲା? ହଁ, ଛୋଟ ଝିଅ କୋଉ କ୍ଲାସରେ ପଢୁଥିଲା, କୋଉଠି ପଢୁଥିଲା? ଝିଅ ସେକ୍ରେଟାରୀ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପଢୁଛି ଆଜ୍ଞା। 6 ବର୍ଷ ତା ବୟସ। ସେ ଫୋନ୍ରେ ବି ମୋତେ କଥା ହେଲା। କ'ଣ ଝିଅ କହିଲା କି ଆଜ୍ଞା ଆପଣଙ୍କୁ କ'ଣ? ନେଇକି ଗୋଟେ ଆସିକି ତାଙ୍କୁ ଛୁରୀରେ ମାରି ଦେଇକି ପଳେଇଲେ ବୋଲି ସେ ମତେ କେତେ ଜଣ, କେତେ ଜଣ କହୁଛନ୍ତି? ସିଓର ତ ସେତିକି କିଛି କହିନାହିଁ ଯେ ବାଟରେ ଯୋଉ ଲୋକମାନେ ଥିଲେ, ମୋତେ 3 ଜଣ ବୋଲି କହୁଛନ୍ତି ଆଜ୍ଞା। ହେଲେ କ'ଣ ସନ୍ଦେହ କରୁଛନ୍ତି ଆପଣ, ସନ୍ଦେହ କିଏ ଦେଖନ୍ତୁ ମାରି ଆଜ୍ଞା, ଥାଇପାରେ ବୋଲି କରି? 3 ଦିନ ତଳେ ମୋତେ ଗୋଟେ ବ୍ୟକ୍ତି ବିଶେଷ ମୋତେ ଥ୍ରେଟନିଂ ଦେଉଛି ଆଉ ସେ ମୋତେ ମାରିଦେବ ବୋଲି କହୁଛି ବୋଲିକିରି ମୋତେ ଘରେ ଆସି କହିଥିଲା ଆଜ୍ଞା। ହେଲେ ଏଇଟା କ'ଣ କହୁଛନ୍ତି, ରାଜନୈତିକ ଆକ୍ରୋଶରୁ ହେଇଥାଇପାରେ ବୋଲି କ'ଣ ଏଇଟା ଭାବୁଛନ୍ତି ଆପଣ? ଦେଖନ୍ତୁ ଆଜ୍ଞା, ବ୍ୟକ୍ତିଗତ ବିରୋଧ ତାଙ୍କ ଉପରେ ହେଇଛି। ଅନ୍ୟ ଆରୋପ ତାଙ୍କ ଉପରେ ଲଗାଇକି ତାକୁ ମାରିବା ପାଇଁ ଧମକ ଦିଆଯାଇଥିଲା। ସେ ବ୍ୟକ୍ତି ବିଶେଷକୁ ପୋଲିସ ଇନଭେଷ୍ଟିଗେସନରେ ଆପଣମାନଙ୍କୁ ଜାଣିବାକୁ ପାଇବେ। ଆଉ ଏଫଆଇଆର୍ ବି ମୁଁ ସେ ଜିନିଷ ତାଙ୍କୁ ଲିଖିତ ଭାବରେ ତାଙ୍କୁ ଜଣାଇକି ଦେବି। ନାଇଁ, ଏଇଟା କ'ଣ ଭାବୁଛନ୍ତି, ରାଜନୈତିକ ଆକ୍ରୋଶ? ଆପଣ ହଁ, ବିଗତ ହେଇଥାଇପାରେ ଦିନରେ ସାର୍, ଜିଲ୍ଲା ରାଜନୈତିକ ପରିଷଦ ଆକ୍ରୋଶ। ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ବିଜେଡିରେ ବି ଆପଣ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି। ଏ ରାଜନୈତିକ ଆକ୍ରୋଶ କି? ଡାଇରେକ୍ଟଲି ତ ମୁଁ ସେଇଟା କହିପାରିବିନି ସାର୍। ଏଇଟା ବି ୟା ଭିତରେ ଥାଇପାରେ, ମୁଁ ଯାହା ସନ୍ଦେହ କରୁଛି। ଏବଂ ତାକୁ ଯେଉଁ ଥ୍ରେଟନିଂ ଦେଇଥିଲେ, ଯେଉଁଟା ଗୋଟେ ଲୋକଟି ତାଙ୍କୁ କହିଥିଲା ଯେ ଅମକ ଲୋକ ତୋତେ ମାରିବ ବୋଲିକିରି, ଆଉ ଅମକ ଲୋକ ଜଗିଛନ୍ତି ତୋତେ, କେବେ ହେଲେ ତାଙ୍କୁ ମର୍ଡର କରିବ ବୋଲି କହୁଛନ୍ତି ବୋଲି ମୋତେ 3 ଦିନ ତଳେ ମୋତେ କହିଥିଲା। ଉଦ୍ଦେଶ୍ୟ କ'ଣ? ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।